ଆଜିର ଏହି ବ୍ରହ୍ମଚର୍ଯ୍ୟ କାହାଣୀ ଏକ ସତ୍ୟ ଘଟଣା ଉପରେ ଆଧାରିତ। ଏହି କାହାଣୀ ହେଉଛି ଗୋଟିଏ 21 ବର୍ଷ ବୟସର ଯୁବକର। ଏହି ଯୁବକ ଆମକୁ ମେଲ୍ ମାଧ୍ୟମରେ ଜଣାଇଛନ୍ତି ଯେ ଏହି ଯୁବକ 5 ବର୍ଷ ହେଲା ଲଗାତାର ଭାବରେ ବୀର୍ଯ୍ୟନାଶ କରୁଛନ୍ତି। ଗୋଟିଏ ଦିନରେ ତିନି ତିନି ଥର ହଳାଉଛନ୍ତି। ଏହି ଯୁବକର ଗାର୍ଲଫ୍ରେଣ୍ଡ ଗୋଟେ ମଧ୍ୟ ଥିଲା। ଗାର୍ଲଫ୍ରେଣ୍ଡ ସହିତ ଏଥିପାଇଁ କନେକ୍ସନ୍ ରଖିଥିଲେ ଯେ ତାଙ୍କୁ ଯେମିତି ସେମିତି ହୋଇ ସମ୍ଭୋଗ କରିବା ପାଇଁ ଚାନ୍ସ ମିଳିଯାଉ। କିନ୍ତୁ ସେଇ ଝିଅ ସବୁବେଳେ ମନା କରିଦେଉଥିଲା। ଏହି କାରଣ ପାଇଁ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେଲା। ଏହାପରେ ଏମାନଙ୍କର ବ୍ରେକଅପ୍ ହୋଇଗଲା। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଯୁବକ ଗାର୍ଲଫ୍ରେଣ୍ଡର ଟେନସନକୁ ନିଜ ମୂତ୍ରାଶୟରେ ବାହାର କରିଦେଲା ଏବଂ କିଛି ଦିନ ପର୍ଯ୍ୟନ୍ତ ସକାଳୁ ରାତି ପର୍ଯ୍ୟନ୍ତ ବୀର୍ଯ୍ୟନାଶ କରିବାରେ ଲାଗିଲା। କିଛି ଦିନ ଏମିତି ବିତିଗଲା ପରେ ଏହି ଯୁବକକୁ ଅନୁଭବ ହୋଇକି ତାର ମୂତ୍ରାଶୟ ଢିଲା ଏବଂ ଟେଢ଼ା ହୋଇଗଲାଣି। ଏହାପରେ ଏହି ଯୁବକର ସାଙ୍ଗ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେଟ୍ ବିଷୟରେ ଜଣାଇଲା। ତାପରେ ଏହି ଯୁବକ ଆମ ସହିତ କଣ୍ଟାକ୍ଟ କଲା। ଏହାପରେ ଏହି ଯୁବକ ଆମ ସହିତ ମିଶି ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ନିଷ୍ପତ୍ତି ନେଲା ଏବଂ ନିଜକୁ ବଦଳାଇବା ପାଇଁ ଚେଷ୍ଟା କଲା। ଏବେ ଏହି ଭାଇର ବ୍ରହ୍ମଚର୍ଯ୍ୟ ପାଳନ କରିବା 90 ଦିନ ହୋଇଗଲାଣି ଆଉ ଏବେ ତାଙ୍କ ପାଖରେ ଗଜବର ଶକ୍ତି ଅଛି। ଫ୍ରେଣ୍ଡସ୍, ନିଜ ଉପରେ ଧ୍ୟାନ ଦିଅ, ଦୁନିଆ ତୁମ ଉପରେ ଧ୍ୟାନ ଦେବ।